ମିଦୁଆ ଜୁହାର ଗବା, ଇଟା ଯାତ୍ରା ଘରଟେ ଅଛନ୍ ଯେ ଇଟା ଆମର ବୀର ବାହୁ ଆଜ୍ଞା ତାମାନେ ଆଉଛନ୍। ହଁ ଛେଲ୍ ବି ଆଇବେ, ସବୁ ଆଇବେ, ଛେବୁ ଆଇବେ। ଇଟା ଯାତ୍ରା ଘରକେ ଜଣେ ଲୋକ ସାମାନ ଗୁଟେ ବଜା ବାଲେକର ସାମାନ ବୁହି କରି ତାମାନେ ଇଟା ଆଉଛନ୍, ଏନ୍ତା ଚାଲି ଚାଲି କରି ଇ ମାନେ ୟୁଜ୍ କରସନ୍। ବହୁତ ବଢିଆ, ଯାତ୍ରା ଘରକେ ଆଇଛନ୍, ପାଣି ଡାଲୁଛନ୍। ହଁ ଡାଲି ଦେଲେ, ପାଣି ଡାଲି ଦେଲେ, ବହୁତ ବଢିଆ। ଏଠି ଯାତ୍ରା ଘରକେ ଆଉଛନ୍। ହଁ ଆସୁନ୍ ବୀରବାହୁ ଆଜ୍ଞା, ଆସୁନ୍ ପ୍ରଭୁ ଆପଣଙ୍କର ଟେଜ୍କେ ଆସୁନ୍। ଚୌକି ମାନେ ସାଜା ହେଇଛେ, ଆସୁନ୍ ଆସୁନ୍, ବସୁନ୍ ଇଆଡ଼େ ଚୌକି ଆସୁନ୍। ଦେଖ 1 2 3 ଏଟା କିଛି ଦେବ।